ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରିବ 1700ରୁ ଅଧିକ ଟ୍ରେନ୍। କୋଭିଡ୍ ସଂକ୍ରମଣ ନିୟନ୍ତ୍ରଣ ସ୍ଥିତିକୁ ଆସିବା ପରେ ରେଳ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସମସ୍ତ ଟ୍ରେନ୍ ଚଳାଚଳ କରିବ। କନଫର୍ମ କିମ୍ବା ୱେଟିଂ ଟିକେଟ୍ କ୍ଷେତ୍ରରେ ହିଁ କେବଳ ରିଜର୍ଭେସନ୍ ସୁବିଧା ମିଳିବ। ବର୍ତ୍ତମାନ ଏଚ୍ଏସ୍ପି ଟ୍ରେନ୍ ସର୍ଭିସ୍ ଭାବେ ଯାତାୟତ କରୁଥିବା ଟ୍ରେନ୍ଗୁଡ଼ିକ ନିୟମିତ ଭିତ୍ତିରେ ଚଳାଚଳ କରିବେ। ତେବେ ୱାର୍କିଂ ଟାଇମ୍ ଟେବୁଲ୍ 2021 ଅନୁସାରେ ସେଗୁଡ଼ିକର ଚଳାଚଳ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଆଗରୁ ବୁକ୍ ହୋଇଥିବା ଟିକେଟ୍ର ଦାମ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ଫେରସ୍ତ ବାବଦରେ ମଧ୍ୟ ପୂର୍ବରୁ ଯେଉଁ ନିୟମ ଥିଲା ସେହି ନିୟମ ବଳବତ୍ତର ରହିବ। କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ 1700 ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଜୋନ୍କୁ ଏ ସମ୍ପର୍କରେ ଅବଗତ କରାଇ ଦିଆଯିବ। ଗତ ମାର୍ଚ୍ଚ 2020ରୁ କୋଭିଡ୍ ଯୋଗୁଁ ସାରା ଦେଶରେ ଟ୍ରେନ୍ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। କେବଳ କିଛି ସ୍ୱତନ୍ତ୍ର ଟ୍ରେନ୍କୁ ବାଦ୍ ଦେଲେ ସହସ୍ରାଧିକ ଟ୍ରେନ୍କୁ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ଏକ୍ସପ୍ରେସ୍ ଶ୍ରେଣୀର 95% ଟ୍ରେନ୍ ଟ୍ରାକ୍କୁ ଫେରିଥିବା ବେଳେ 25% ଟ୍ରେନ୍ ସ୍ୱତନ୍ତ୍ର ଶ୍ରେଣୀର ଟ୍ରେନ୍ ଭାବେ ଚଳାଚଳ କରୁଛି।